ଯାଜପୁର ରଥିଆ ଛକ ନିକଟରେ ଟ୍ରକ୍କୁ ପିଟିଲା କାର୍ ଘଟଣାସ୍ଥଳରେ ତିନି ମୃତ ଦୁଇ ଆହତ ସମସ୍ତ ମୃତକ କାର୍ର ଯାତ୍ରୀ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଏନ୍ଏସ୍16 ନିକଟରେ ଦୁର୍ଘଟଣା କୋଭିଡ୍ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କଟକଣା ନ ମାନି ଖେଳ ପଡ଼ିଆରେ ଜନ୍ମଦିନ ସେଲିବ୍ରେଟ୍ କଲେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ପୁଅ ଅନୁରାଗ ସିଂ ସାମିଲ ଥିଲେ ବିଜେଡିର ଅନେକ ଯୁବନେତା ପୁଣି ରାଜଧାନୀରେ ସାମ୍ନାକୁ ଆସିଲା ଘରୋଇ ହସ୍ପିଟାଲର ଜୁଲମ ମିଛ ରିପୋର୍ଟ କରି ଗୋଡ଼ ଭାଙ୍ଗିଥିବା ରୋଗୀଙ୍କୁ କୋଭିଡ୍ ହସ୍ପିଟାଲ ପଠାଯାଇଥିବା ଅଭିଯୋଗ ଭିଡ଼ିଓ ଭାଇରାଲ କରି ପୁଣି ଥରେ କୋଭିଡ୍ ଟେଷ୍ଟ କରିବାକୁ ଅନୁରୋଧ କଲେ ଯୁବକ ବଡ଼ ଡାକ୍ତରଖାନାର ବଡ଼ ଗୁମର ଏସ୍ସିବିରେ କୋଭିଡ୍ ଯୋଦ୍ଧାଙ୍କୁ ଅବହେଳା ଅଭିଯୋଗ ରୋଗୀ ସେବା କରୁଥିବା ଡାକ୍ତରଙ୍କୁ ମିଳୁନାହିଁ ସୁବିଧା ଖାଇବାର ମାନ ନେଇ ଉଠିଲା ପ୍ରଶ୍ନ ରହିବାସିଆ ଭୋଗୁଛନ୍ତି ଡାକ୍ତର ସୁଶାନ୍ତଙ୍କ ସତ ଖୋଜିବ ସିବିଆଇ ଛଅ ଜଣଙ୍କ ବିରୋଧରେ ମାମଲା ରୁଜୁ ଏଫ୍ଆଇଆର୍ ଅଭିନେତ୍ରୀ ରିୟା ମୁଖ୍ୟ ଅଭିଯୁକ୍ତ ଲାଗିଲା 306, 342, 420 ଭଳି ସଙ୍ଗୀନ ଦଫା ସେପଟେ ଆଜି ରିୟାଙ୍କୁ ଜେରା କରିବ ଇଡି ନୂତନ ଶିକ୍ଷାନୀତି ଲାଗୁ ପରେ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ମୋଦି କିଭଳି ରହିଛି ନୂଆ ଶିକ୍ଷାନୀତି ସେ ନେଇ ଦେବେ ଟିପ୍ସ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ଓ ଭବିଷ୍ୟତ ଅନୁସନ୍ଧାନ ଉପରେ ରହିବ ଏଥର ଫୋକସ୍ ଟିକ୍ଟକ୍ ପାଇଁ ବଢ଼ିଲା ଅଡୁଆ ଆପ୍ ବ୍ୟାନ୍ କରିବାକୁ ଟ୍ରମ୍ପ ଦେଲେ କାର୍ଯ୍ୟକାରୀ ନିର୍ଦ୍ଦେଶ ସୁରକ୍ଷା ଓ ଗୋପନୀୟତା ପାଇଁ ବିପଦ ଥିବାରୁ ଆକ୍ସନ୍ ନେଲା ଆମେରିକା 45 ଦିନ ଭିତରେ ଲାଗୁ ହେବ ନିୟମ ଏବଂ ଓଡ଼ିଆ ଆଇଏଏସ୍ ଅଫିସର ଗିରିଶ୍ଚନ୍ଦ୍ର ମୁର୍ମୁ ହେଲେ ସିଏଜି ଜମ୍ମୁ କାଶ୍ମୀର ଉପଜିଲ୍ଲାପାଳ ପଦରୁ ଇସ୍ତଫା ପରେ ନୂଆ ଦାୟିତ୍ୱ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାଜୀବ ମହର୍ଷିଙ୍କ ସ୍ଥାନ ନେବେ ଗିରିଶ